ଯେତେବେଳେ ଅଶ୍ରୁମୋଚ ନିଜ ଆଖି ବନ୍ଦ କରନ୍ତି, ଗୋଟେ ଥାଏ ଗୋଟେ ବେଷ୍ଟ ଅଭିନୟ ମୋର, କି ୟାଠାରୁ ବେଟର ବୋଧେ ମୁଁ ଦେଇପାରିବିନି, ନା ସେମିତି କେବେ ହେଇନି? ଆପଣ ଭାବିଛନ୍ତି କି ମୁଁ ଆହୁରି ବେଟର ଦେଇପାରିବି କି? ଗୋଟେ ସେମିତି ହଁ, ଯଦି ବାଛା କଷ୍ଟ ନାଇଁ ମୁଁ ନିହାନ୍ତି ସେମିତି ଭାବି ନାହିଁ, ମୁଁ ଦେଇପାରିବି, ତାଠୁ ଭଲ କରିପାରିବି। ପ୍ରଥମେ ଯେତେବେଳେ ରାଜୁ ମିଶ୍ର ମୋତେ ଠିକ୍ କଲେ, ଅମେୟ ପଟ୍ଟନାୟକ ଥାନ୍ତି ପ୍ରଡ୍ୟୁସର, ସେ ଚକାଏକି ସବୁ ଦେଖୁଛି, ଯେଉଁଥିରେ ଓମପୁରୀ କରିବାର ଥିଲା ଏବଂ ସେ ଚରିତ୍ର ଓମପୁରୀ କଲେ ନାହିଁ, ମୁଁ କଲି, ସେତେବେଳେ ମୋତେ ଭାରି ଖୁସି ଲାଗିଥିଲା ଏବଂ ମୁଁ ଆତ୍ମସନ୍ତୋଷ ଲାଗିଥିଲା ଯେ ସତରେ ସିନେମାରେ ଏମିତି ଲୋକ ଅଛନ୍ତି ଯେଉଁମାନେ ବି ପଡ଼ିଯାଇଥିବା ଜିନିଷଟାକୁ ବି ଗୋଟେଇକି ଆଣିକି ଶୋକେସ୍ରେ ରଖିକି ତାକୁ ସଜାଇ ଦେଇପାରନ୍ତି। ତ ସେମିତି ଗୋଟେ ସଜା ହେଇଥିବା ମଣିଷଟିଏ ମୁଁ ହେଇଗଲି, ମୋତେ ଭାରି ଖୁସି ଲାଗିଲା। ଏବଂ ସେ ଅଭିନୟ କିଛି ସଂଳାପ ନଥିଲା, ଖାଲି ମୁକ ଅଭିନୟ ଥିଲା, ତାକୁ କରିବାଟା ଏତେ ସହଜ ନୁହଁ, କିନ୍ତୁ ମୋତେ ଭାରି ସହଜ ଲାଗିଲା କରିବା ପାଇଁ। ମୋର ଅଙ୍ଗଭଙ୍ଗୀ, ମୋ ଆଖି, ମୋ ସବୁଗୁଡ଼ାକୁ ୟୁଜ୍ କରିଥିଲେ ରାଜୁ ମିଶ୍ର, ସେଥିପାଇଁ ମୁଁ ବୋଧେ ଲୋକଙ୍କ ପାଖରେ ପାସ୍ ମାର୍କ ପାଇଯାଇଥିଲି। ସେଇଟା ମୋତେ ଭାରି ଖୁସି ଦେଇଥିଲା ସିନେମା। ଆଉ ଗୋଟେ ଟିପିକାଲ କଥାଟେ ହେଇଥିଲା, ସେଇଟା ହେଉଛି ଉଦଣ୍ଡୀ ସୀତା, ସେ ଗୋଟେ ସିନେମା କରିଥିଲେ, ବଢ଼ିଆ ହେଇଥିଲା ସେଇଟା, ମାନେ ମାନେ ଭାରି ଟିପିକାଲ ହେଇଥିଲା, ମାନେ କମେଡ଼ି ହାସ୍ୟରସ ଥିଲା ତା ଭିତରେ, ଏବଂ ତା ଭିତରେ ମଜା ମଜା କଥା ସବୁ ଥିଲା। ଏମିତି କେତେ ଗୁଡ଼ିଏ ସିନେମା ମୋତେ ଭଲ ଲାଗିଥିଲା। ପୁଣି ଏବେ ପୁଷ୍କରା, ସିଏ ଗୋଟେ ଏବେ ରିସେଣ୍ଟ ସିନେମା ଭିତରେ ପୁଷ୍କରା ୟୁନିକ୍, ବଢ଼ିଆ ଲାଗିଲା ସେଇଟା। କସ୍ତୁରୀ ଗୋଟେ ଓଡ଼ିଆ ସିନେମାଟା ଆସିଥିଲା, ଭଲ ହେଇଥିଲା। ଏମିତି କେତେ ଗୁଡ଼ିଏ ସିନେମା ଭଲ ହେଇଛି। ମାନେ ଯେତେବେଳେ ଆମେ ଚତୁର୍ଥ କି ପଞ୍ଚମରେ ପଢୁଥିଲୁ, ସେତେବେଳେ ଉଦଣ୍ଡୀ ସୀତା ସେତେବେଳେ ସମୟରେ ଦେଖୁଥିଲୁ କି ଆପଣ ସେ ବାପାଙ୍କ ସହିତ ଫଟୋରେ କଥା ହଉଛନ୍ତି, ତାଙ୍କ ସହିତ ସେ ସେଉକୁ ଦେଖଉଛନ୍ତି ଆଉ ତାଙ୍କୁ ଗୋଟେ ଦଉଛନ୍ତି କି ତୁ ମୋ ପାଇଁ କିଛି କରେ। ଆପଣଙ୍କର ଯଦି ମନେ, ମୁଁ ତ ଡିମାଣ୍ଡ କରିବିନି କିନ୍ତୁ ଗୋଟେ ଅପିଲ କରିପାରିବି, ଯଦି ମନେ ଅଛି ଆମକୁ ଟିକେ ସେଥିରେ, କିନ୍ତୁ ମୋର ବହୁତ ଫେଭରେଟ ସେଇଟା। ବାପାଙ୍କର ଏକାଦଶ ବର୍ଷିକିଆ, ପୁଅ ସେଉ ଧରିକି ଆସିକି ପହଞ୍ଚି ଫଳ କାଟିକି ଦେଖୁଛି, ବାପା ଫଳ ଖାଇବ, ବାପା ପ୍ରେମ ଭିତରେ ବାପା ଅଛି, କହୁଛି ଫଳ ମତେ ଦେଖୁଛୁ, ଆରେ ମୂର୍ଖ ପଡ଼ିକାର ଜାଣିବୁନୁ ମତେ, ଏତେ ଦିନ ହେଲା ଖାଇବାକୁ ଦେଇନୁ, ବସିକି ଆଜି ଖାଇବାକୁ ଦେବାକୁ ପଡୁଛି, ଫଳ ଖାଇବ, ଏ ବାପା ନିଅ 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 ଖାଇଦିଅ, ଶୁଣୁ ହରିବୋଲ ପୁରା ଆନ୍ଧ୍ରା ମେଟ୍ରିକ, ବାପା ସେମିତିଆ କହିବ ନେଇ, ମୁଁ ପ୍ରଥମ ପ୍ରଥମ ମେଟ୍ରିକ ଆମ ଗାଁ ଭିତରେ, ସରପଞ୍ଚ ମୋ କଥା ମାନନ୍ତି ବାପା, ତମେ ଜାଣିନ ବୋଧେ, ଇଏ କୁକୁର ଲାଙ୍ଗୁଡ଼ ସିଧା କଲା ଭଳିଆ 12 ବର୍ଷ ନଳ ଭିତରେ ପଶିଲେ ବି ସିଧା ହବ ନାହିଁ, ସେମିତି ଆମ ସରପଞ୍ଚ କ'ଣ ସହଜରେ ସିଧା ହେଇପାରିଥାନ୍ତା, ଇଏ ନଳ ଅଛି ବୋଲି ସିଧା କରୁଛି। ହଉ ନିଅ ଆପେଲ ଖାଇଦିଅ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।